ମହାଭାରତ ଯୁଦ୍ଧ ଧୃତରାଷ୍ଟ୍ର ପାଇଁ ହେଇନାହିଁ, ଦୁର୍ଯ୍ୟୋଧନ ପାଇଁ ହେଇନାହିଁ କିମ୍ବା ଶକୁନି ପାଇଁ ହେଇନାହିଁ। ମହାଭାରତ ଯୁଦ୍ଧ ହେଇଛି ଦୁଇ ଜଣ ବୀର ନୀରବରେ ବସିଲେ ବୋଲି। କିଏ ସିଏ? ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ। ଗୋଟାଏ ନାରୀକୁ ଅତ୍ୟାଚାର କରାଯାଉଛି, ଦୁଇଟା ଦୁଷ୍ଟ ଲୋକ ଗୋଟାଏ ନାରୀକୁ ଉଲ୍ଲଂଘନ କରୁଛନ୍ତି। ଏଡେ ବଡ ବୀର, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ଚୁପ୍ ବସିଛନ୍ତି। ଏ ସମାଜରେ ଆପଣ ମାନଙ୍କ ଭଳିଆ କିଛି ଲୋକ ଏଇ ସମାଜକୁ ନଷ୍ଟ କରିଛନ୍ତି, କ୍ଷମା କରିବେ। ଜାଣିଥିବା ଲୋକ ନୀରବରେ ବସୁଛି, ନ ଜାଣିବା ଲୋକ ଚାରିଆଡେ ବୁଲି ବୁଲି କହୁଛି। ଏ ଦେଶରେ ମଦ ପ୍ରଚାର ବେଶୀ ନା ଶାସ୍ତ୍ରର ପ୍ରଚାର ବେଶୀ? ଆଜ୍ଞା, ପ୍ରତିବାଦ ବି ଆପଣଙ୍କର ନାହିଁ। କାହିଁ ପ୍ରତିବାଦ କରିବେ? ମୁଁ କାହିଁ ପ୍ରତିବାଦ କରିବି? ସେମାନେ କାହିଁ ବିରକ୍ତ ହେବେ? ମୋର ଚୁପକିଣି ବସିବା ଦରକାର। ଯଦି ଗୋଟିଏ ବାକ୍ୟ କହିଥାନ୍ତେ ପିତାମହ ଭୀଷ୍ମ, "ଦୁର୍ଯ୍ୟୋଧନ, ମୋର କୁଳବଧୂ, ମୋ ବୋହୂ ଦେହରେ ଟିପ ଲଗେଇଲେ ମୁଁ ତ ମୁଣ୍ଡ କାଟି ନେବି, ମୁଁ କହୁଛି, ତୁ ହାତ ଲଗାନା", ପୃଥିବୀର କାହାର ସାହସ ନଥିଲା ଭୀଷ୍ମଙ୍କ ପାଖରେ ପ୍ରତିବାଦ କରି ଦ୍ରୌପଦୀ ଦେହରେ ହାତ ଲଗେଇବ। ବୁଦ୍ଧିମାନ ଲୋକ, ଜାଣିଥିବା ଲୋକ ଯେତେବେଳେ ନୀରବ ହେଇଯାଆନ୍ତି, ସମାଜରେ ଅନ୍ୟାୟର ମାତ୍ରା ପ୍ରଚୁର ମାତ୍ରାରେ ବଢେ।